ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ। ଦେଖନ୍ତୁ, ଅନ୍ତ୍ୟୋଦୟ ଗୃହ ଯୋଜନା ସମ୍ବନ୍ଧରେ ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି ତଥା ଅନ୍ତ୍ୟୋଦୟ ଗୃହ ଯୋଜନାକୁ ନେଇ ହିତାଧିକାରୀମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ରହିଛି। ଖୁବ୍ ଶୀଘ୍ର ଅନ୍ତ୍ୟୋଦୟ ଗୃହ ଯୋଜନାରେ ହିତାଧିକାରୀଙ୍କୁ ପକ୍କା ଘର ତିଆରି କରିବା ପାଇଁ ୱାର୍କ ଅର୍ଡ଼ର ମିଳିବାକୁ ଯାଉଛି। ତେଣୁ ଏହି ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବିଶେଷ ବିବରଣୀ ପାଇପାରିବେ। କେବେଠାରୁ ଅନ୍ତ୍ୟୋଦୟ ଗୃହ ଯୋଜନା ଶୁଭାରମ୍ଭ ହେବାକୁ ଯାଉଛି, ପକ୍କା ଘର ଯେଉଁ ୱାର୍କ ଅର୍ଡ଼ର କେବେଠାରୁ ମିଳିବ, କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ, କେଉଁ ସବୁ ଡକୁମେଣ୍ଟର ଆବଶ୍ୟକତା ପଡ଼ୁଛି ଏବଂ ଅନ୍ତ୍ୟୋଦୟ ଗୃହ ଯୋଜନା ସମ୍ବନ୍ଧରେ ଆପଣ ଅନେକ କିଛି ବିବରଣୀ ଜାଣିବାକୁ ପାଇବେ। ଦେଖନ୍ତୁ, ଆମର ଚ୍ୟାନେଲ ମାଧ୍ୟମରେ ଆପଣମାନେ ପୂର୍ବରୁ ଏକ ଭିଡ଼ିଓ ଦେଖିଥିବେ କି ଅନ୍ତ୍ୟୋଦୟ ଗୃହ ଯୋଜନାର କ'ଣ ହେଇଛି ନା ଏକ ଗାଇଡ଼ଲାଇନ୍ ଆସିଥିଲା। ସେଇ ଗାଇଡ଼ଲାଇନ୍ରେ ଆମେ ସମ୍ପୂର୍ଣ୍ଣ ବିବରଣୀ ଜାଣିଥିଲେ କେଉଁମାନଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ପକ୍କା ଘର ମିଳିବ ବା ଯୋଗାଇ ଦିଆଯିବ, ତାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ଥିଲା। ତେଣୁ ଦେଖନ୍ତୁ, ଆଜି ତଥା ଏଇ କିଛି ସମୟ ପୂର୍ବରୁ ଗଣମାଧ୍ୟମରେ ଆମର ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ରବି ନାୟକ ମହୋଦୟ ସୂଚନା ପ୍ରଦାନ କରି କହିଛନ୍ତି କି ଆସନ୍ତା ମାର୍ଚ୍ଚ 30 ତାରିଖରେ, ଦେଖନ୍ତୁ, ଆସନ୍ତା ମାର୍ଚ୍ଚ 30 ତାରିଖରେ ଏହି ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ ହେବାକୁ ଯାଉଛି। ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏହି ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ କରିବେ ମାର୍ଚ୍ଚ 30 ତାରିଖରେ। ତେଣୁ ଏହା ପରଠାରୁ ଏଇ ଯେଉଁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଯେଉଁ ହିତାଧିକାରୀ ଚିହ୍ନଟ ହେବେ, ଯୋଗ୍ୟ ହିତାଧିକାରୀଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ପକ୍କା ଘର ତିଆରି କରିବା ପାଇଁ ୱାର୍କ ଅର୍ଡ଼ର ମଧ୍ୟ ଦିଆଯିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ କିଛି ଦିନ ପୂର୍ବରୁ ଏହି ଅନ୍ତ୍ୟୋଦୟ ଗୃହ ଯୋଜନାରେ ଯୋଗ୍ୟ ହିତାଧିକାରୀମାନଙ୍କୁ ଚିହ୍ନଟ କରାଯାଉଥିଲା। ପ୍ରତ୍ୟେକ ପଞ୍ଚାୟତରେ ଏବିଡ଼ିଓ ଏବଂ ସେ ପଞ୍ଚାୟତର ପିଓ ମହୋଦୟ କ'ଣ କରୁଥିଲେ ନା ଏହି ଅନ୍ତ୍ୟୋଦୟ ଗୃହ ଯୋଜନାରେ ଯେଉଁ ସବୁ ହିତାଧିକାରୀ ପ୍ରକୃତରେ ଯୋଗ୍ୟ ଅଟନ୍ତି ଘର ପାଇବା ପାଇଁ ବା ଘର ପକ୍କା ଘର ପାଇବାରୁ ବଞ୍ଚିତ ଅଛନ୍ତି ଏବଂ ଏହି ଅନ୍ତ୍ୟୋଦୟ ଗୃହ ଯୋଜନାର ଏଲିଜିବିଲିଟି କ୍ରାଇଟେରିଆକୁ ମ୍ୟାଚ୍ କରୁଥିଲେ, ସେମାନଙ୍କ ଘର ଘର ବୁଲି ସର୍ଭେ ମଧ୍ୟ କରୁଥିଲେ। ତେଣୁକରି ନିଶ୍ଚିନ୍ତ ଭାବରେ ଆଶା କରୁଛି ଆପଣଙ୍କ ପଞ୍ଚାୟତରେ ମଧ୍ୟ ଏହି ଅନ୍ତ୍ୟୋଦୟ ଗୃହ ଯୋଜନାର ହିତାଧିକାରୀ ଚିହ୍ନଟ ପ୍ରକ୍ରିୟା କିଛି ଦିନ ପୂର୍ବରୁ ଚାଲିଥିଲା ବୋଲି ଆପଣମାନେ ଜାଣିଥିବେ। ତେଣୁ ଦେଖନ୍ତୁ, ସେଇଠାରେ ଦେଖୁଥିଲେ କି ଆପଣମାନଙ୍କୁ ମଧ୍ୟ ପୂର୍ବ ଭିଡ଼ିଓରେ ଜଣେଇଛି ଅନ୍ତ୍ୟୋଦୟ ଗୃହ ଯୋଜନାରେ କେଉଁମାନେ ଘର ପାଇବେ ନା ଯେଉଁମାନେ ପୂର୍ବରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାରୁ ବଞ୍ଚିତ ଅଛନ୍ତି, ନିଡି ପର୍ସନ ଅଟନ୍ତି, ଯେଉଁମାନଙ୍କର ଜରୁରୀ ଅଟେ ଘର, ତଥା ଆମେ କହିପାରିବା ଯେଉଁମାନଙ୍କର ଘରେ ଭିନ୍ନକ୍ଷମ ବ୍ୟକ୍ତି ମୁଖ୍ୟ ଅଟନ୍ତି ବା ବିଧବା ମହିଳା ମୁଖ୍ୟ ଅଟନ୍ତି, ତାଙ୍କର ମାଇନର ଚିଲଡ୍ରେନ୍ ଅଛି, ୱିଡୋ ମହିଳାମାନେ, ବିଧବା ମହିଳାମାନେ ମଧ୍ୟ ଏଇ ଯେଉଁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘର ପାଇପାରିବେ। କିମ୍ବା ଆପଣଙ୍କ ଘର ପ୍ରାକୃତିକ ଦୁର୍ବିପାକରେ ଭାଙ୍ଗି ଯାଇଛି, ଘରେ ନିଆଁ ଲାଗିଯାଇ ଘରଟି ପୋଡ଼ି ଯାଇଥିଲା, ଆପଣ ବାସହୀନ ଅଛନ୍ତି, ତଥା କୌଣସି ଘର ହିଂସାକାଣ୍ଡରେ ମଧ୍ୟ କ'ଣ ହେଇଛି ନା ଘର ଭାଙ୍ଗି ଯାଇଛି, ଆପଣଙ୍କ ଘରକୁ ହାତୀ ଦଳି ଦେଇ ଭାଙ୍ଗି ଦେଇଛି, ଏଇଭଳି ଭାବରେ ଯଦି କିମ୍ବା ଆପଣଙ୍କର ଘରର ବ୍ୟକ୍ତି ମୁଖ୍ୟ ବ୍ୟକ୍ତି କୌଣସି ମାରାତ୍ମକ ରୋଗରେ ପୀଡ଼ିତ ଥିବେ, ସେ କ୍ଷେତ୍ରରେ ମଧ୍ୟ ଆପଣ ଅନ୍ତ୍ୟୋଦୟ ଗୃହ ଯୋଜନାରେ ପକ୍କା ଘର ପାଇପାରିବେ। ତା ସହିତ ଶହୀଦଙ୍କର ପରିବାର, ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତା ତାଙ୍କର ପରିବାର, ଏସବୁ କ୍ଷେତ୍ରରେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ତାଙ୍କୁ ସାମିଲ କରାଯିବ, ପକ୍କା ଘର ଯୋଗାଇ ଦିଆଯିବ। ଏ ବିଷୟରେ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି। ତେଣୁ ଦେଖନ୍ତୁ, ଏଠାରେ ବର୍ତ୍ତମାନ ପାଇଁ ଖୁସି ଖବର ହେଉଛି ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ ହେବାକୁ ଯାଉଛି। ଆସନ୍ତା ମାର୍ଚ୍ଚ 30 ତାରିଖ ଦିନ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ କରିବେ ଏବଂ ଶୁଭାରମ୍ଭ ହେବା ପରେ ଠିକ୍ ଗୋଟେ ଦିନ ପରେ କହିବାକୁ ଗଲେ ନିହାତି ଭାବରେ ଯେଉଁ ହିତାଧିକାରୀଙ୍କୁ, ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯିବ, ତାପରେ ତାଙ୍କୁ ନିଶ୍ଚିନ୍ତ ଭାବରେ ୱାର୍କ ଅର୍ଡ଼ର ଦିଆଯିବ, ଘର କାମ ଆରମ୍ଭ କରିବା ପାଇଁ କୁହାଯିବ, ଫାଷ୍ଟ ଇନଷ୍ଟଲମେଣ୍ଟ ପ୍ରଦାନ କରାଯିବ। ତାପରେ ଆପଣଙ୍କର ଯେଉଁ ତିନୋଟି ଫେଜ୍ରେ ଟଙ୍କା ମିଳେ, ଇନଷ୍ଟଲମେଣ୍ଟ ମିଳେ, ସେଇଭଳି ଭାବରେ ଆପଣଙ୍କୁ ଘର ତିଆରି କରିବା ପାଇଁ, ପକ୍କା ଘର ତିଆରି କରିବା ପାଇଁ ଆପଣଙ୍କର 1,20,000 ଟଙ୍କା ମିଳିବ। ଯଦି ଆପଣ 4 ମାସ ଭିତରେ ଗୃହ ପକ୍କା ଘର ନିର୍ମାଣ କାର୍ଯ୍ୟକୁ ଶେଷ କରୁଛନ୍ତି, ଆପଣ ଏକ୍ସଟ୍ରା ବା ଅଧିକ 20,000 ଟଙ୍କା ପାଇପାରିବେ। 6 ମାସ ଭିତରେ ଶେଷ କଲେ 10,000 ଟଙ୍କା ଏକ୍ସଟ୍ରା ପାଇପାରିବେ। ତ ଏଇଭଳି ଭାବରେ ଆପଣଙ୍କ ପାଇଁ ବେନିଫିଟ୍ ରହିବ। ତେଣୁ ନିହାତି ଭାବରେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଯଦି ଆପଣ ଜଣେ ଯୋଗ୍ୟ ବ୍ୟକ୍ତି ଅଟନ୍ତି, ଏପର୍ଯ୍ୟନ୍ତ ଆପଣ ଏ ବିଷୟରେ ଜାଣିନାହାନ୍ତି, ଆପଣ କ'ଣ କରିବେ? ନିହାତି ଭାବରେ ଧୈର୍ଯ୍ୟ ଧରି ଶୁଣନ୍ତୁ। ଆପଣଙ୍କ ପଞ୍ଚାୟତର ପିଇଓ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ବା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ତାଙ୍କୁ ଭେଟନ୍ତୁ। ତାଙ୍କୁ ଭେଟିଲା ପରେ ତାଙ୍କୁ ଏ ବିଷୟରେ ନିଶ୍ଚିନ୍ତ ଭାବରେ ପଚାରିପାରିବେ ଆପଣ କି ଅନ୍ତ୍ୟୋଦୟ ଗୃହ ଯୋଜନା ସମ୍ବନ୍ଧରେ ଯଦି ଆପଣ ଯୋଗ୍ୟ ହିତାଧିକାରୀ ଅଟନ୍ତି, ଏଲିଜିବିଲିଟି କ୍ରାଇଟେରିଆକୁ ମ୍ୟାଚ୍ କରୁଛନ୍ତି, ଏଲିଜିବିଲିଟି କ୍ରାଇଟେରିଆ ଅନୁସାରେ ଯାଉଛନ୍ତି, ନିହାତି ଭାବରେ ଆପଣ ପିଓଙ୍କୁ ଭେଟିପାରିବେ, ତାଙ୍କଠାରୁ ସବିଶେଷ ବିବରଣୀ ପାଇପାରିବେ କି ଅନ୍ତ୍ୟୋଦୟ ଗୃହ ଯୋଜନା କେଉଁ ସବୁ ଡକୁମେଣ୍ଟର ଆବଶ୍ୟକତା ରହିଛି। ତଥାପି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କିଛିଟା ଡକୁମେଣ୍ଟ ବିଷୟରେ ଜଣେଇବି। ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆବଶ୍ୟକ ଡକୁମେଣ୍ଟ ହେଉଛି ଆପ୍ଲିକାଣ୍ଟ ବା ହିତାଧିକାରୀ ଯିଏ ତାଙ୍କର ଆଧାର କାର୍ଡ଼, ପ୍ରଥମରେ ତାଙ୍କର ଆଧାର କାର୍ଡ଼ ଆବଶ୍ୟକ, ଦ୍ୱିତୀୟରେ ତାଙ୍କର ବ୍ୟାଙ୍କ ପାସବୁକ୍ ଆବଶ୍ୟକ ଏବଂ ଏଇ ତାଙ୍କର ଯେଉଁ ହିତାଧିକାରୀଙ୍କର ବ୍ୟାଙ୍କ ପାସବୁକ୍ ସହିତ ଆଧାର ଲିଙ୍କ ରହିଥିବା ଦରକାର ବା ଡିବିଟି ମୋଡ଼ ଏନାବୁଲ୍ ରହିଥିବା ଦରକାର। ତୃତୀୟରେ ତାଙ୍କର ଯେଉଁ ଯଦି ଆପଣ କହିବେ ଭିନ୍ନକ୍ଷମ ବ୍ୟକ୍ତିଙ୍କ ନାଁରେ ଅନ୍ତର୍ଦୟ ଗୃହ ଯୋଜନାରେ ପକ୍କା ଘର ପକାଇବେ, ତାଙ୍କର ଡିଜାବିଲିଟି ସାର୍ଟିଫିକେଟ୍ ଆବଶ୍ୟକ। ଯଦି ବିଧବା ମହିଳାଙ୍କ ନାଁରେ ପକାଇବେ, ତାଙ୍କର ଯେଉଁ ୱିଡୋ ସାର୍ଟିଫିକେଟ୍ ଆବଶ୍ୟକ। ଏଇଭଳି ଭାବରେ ଆପଣଙ୍କୁ ପ୍ରମାଣପତ୍ର ଦେବା ପାଇଁ ପଡ଼ିବ। ଯଦି ଆପଣ କିମ୍ବା ଜାତୀୟ ପୁରସ୍କାର ପ୍ରାପ୍ତା କୌଣସି ସଦସ୍ୟ ଅଟନ୍ତି, ତ ଆପଣଙ୍କୁ ସେ କ୍ଷେତ୍ରରେ ପ୍ରମାଣ ଦେବାକୁ ପଡ଼ିବ। ପ୍ରାକୃତିକ ଦୁର୍ବିପାକରେ ଘର ଭାଙ୍ଗିଯାଇଛି, ତ ତହସିଲଦାରଙ୍କର ସାଟିସ୍ଫାକ୍ସନ୍ ଆପଣଙ୍କୁ ସେ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଏହିସବୁ ଡକ୍ୟୁମେଣ୍ଟର ଆବଶ୍ୟକତା ରହିଛି ଏବଂ ଜବ୍ କାର୍ଡ଼ ମଧ୍ୟ ଆବଶ୍ୟକ ହେଉଅଛି। ଏହିସବୁ ଡକ୍ୟୁମେଣ୍ଟର ଆବଶ୍ୟକ। ତେଣୁ ଆପଣ ଆପଣଙ୍କର ପଞ୍ଚାୟତର ଯେଉଁ ପିଇଓ ରହିଲେ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ତାଙ୍କୁ ଭେଟନ୍ତୁ। ତାଙ୍କୁ ଏ ବିଷୟରେ ବିବରଣୀ ନିହାତି ଭାବରେ ନେଇପାରିବେ। ଆଉ କିଛି ଦିନ ସମୟ ହୁଏତ ଥାଇପାରେ। କୌଣସି ଯଦି ଡକ୍ୟୁମେଣ୍ଟ ଯାଇନଥିବ ଉପର ସ୍ତରକୁ, ଆପଣ ନିଶ୍ଚିତ ଭାବରେ ଏ ଯୋଜନାରେ ସାମିଲ ହେବା ପାଇଁ କ'ଣ ସୁଯୋଗ ପାଇପାରିବେ। ନିହାତି ଭାବରେ ଖୁସି ଖବର ଥିଲା, ଅନ୍ତ୍ୟୋଦୟ ଗୃହ ଯୋଜନା ଆସନ୍ତା ମାର୍ଚ୍ଚ 30 ତାରିଖ ଠାରୁ ଶୁଭାରମ୍ଭ ହେବାକୁ ଯାଉଛି। ଆମର ମୁଖ୍ୟମନ୍ତ୍ରୀ ଏହି ଯୋଜନାର ଶୁଭାରମ୍ଭ କରିବେ। ତା ପରଠାରୁ ହିତାଧିକାରୀ, ଯୋଗ୍ୟ ହିତାଧିକାରୀମାନେ ଚିହ୍ନଟ ହେବେ ଏବଂ ତାଙ୍କୁ ପକ୍କା ଘର ତିଆରି ପାଇଁ କରିବା ପାଇଁ ୱାର୍କ ଅର୍ଡ଼ର ମଧ୍ୟ ମିଳିଯିବ। ଭାବୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସମସ୍ତେ ଜାଣିପାରିବେ। ବିଦାୟ ଦିଅନ୍ତୁ। ନମସ୍କାର। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।